ଆଜି ଆମେମାନେ କବୀରଙ୍କ ପିଲାଦିନର କାହାଣୀଟିଏ ଶୁଣିବା। ଛୋଟ ପିଲାଟିଏ ଥିଲା। ସେ ତା ସାଙ୍ଗମାନଙ୍କ ସହ ଅଧିକାଂଶ ଦିନ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ ଶୁଣୁଥିଲା। କେବେ କେବେ ମନ୍ଦିରରେ ଭଜନ ମଧ୍ୟ ବୋଲୁଥିଲା। ତାର ଭକ୍ତିଭରା ଭଜନ ଶୁଣି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହେଉଥିଲେ। ସେ ପାଠପଢ଼ା ସହିତ ଘରେ ଲୁଗା ବୁଣିବାରେ ବାପାଙ୍କୁ ସାହାଯ୍ୟ କରୁଥିଲା। ଦିନେ ତା ବାପାଙ୍କ ଦେହ ଅସୁସ୍ଥ ଥିଲା। ମା କହିଲେ, ପୁଅରେ, ଆଜି ତୁ ହାଟକୁ ଯିବୁ। ଲୁଗାପଟା ବିକ୍ରି କରି ଯାହା ପଇସା ପାଇବୁ ସେଥିରେ ଚାଉଳ ଆଣିବୁ। ଘରେ ଚାଉଳ ମୋଟେ ନାହିଁ। ଚାଉଳ ଆଣିଲେ ରନ୍ଧା ହେବ। ପିଲାଟି ଲୁଗାପଟା ନେଇ ହାଟକୁ ବାହାରିଲା। ଶୀତ ଦିନ ହୋଇଥାଏ। ବାଟରେ ଦେଖିଲା ଭିକାରୀମାନେ ଶୀତରେ ଥରୁଛନ୍ତି। ସେମାନଙ୍କ ପାଖରେ ପିନ୍ଧିବା ପାଇଁ ଲୁଗା କିମ୍ବା ଘୋଡ଼େଇ ହେବା ପାଇଁ ଚାଦର ନାହିଁ। ତା ମନରେ ଦୟା ଆସିଲା। ଆଣିଥିବା ଲୁଗାପଟା ସେ ସବୁ ସେମାନଙ୍କ ମଧ୍ୟରେ ବାଣ୍ଟିଦେଲା। ଶେଷରେ ଖାଲି ହାତରେ ଘରକୁ ଫେରିଲା। ଘର ପିଣ୍ଡା ଉପରେ ଚୁପ୍ ହୋଇ ବସି ରହିଲା। ଭାବିଲା, ମା ଚାଉଳ ଆଣିବା କଥା ପଚାରିଲେ କ'ଣ କହିବି? କିନ୍ତୁ ମା ତାକୁ କିଛି ପଚାରିଲେ ନାହିଁ, ବରଂ ଶ୍ରଦ୍ଧାରେ ତାକୁ ଖାଇବାକୁ ଡାକିଲେ। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ମା, ତୁମେ ତ କହୁଥିଲ ଘରେ ଜମା ଚାଉଳ ନାହିଁ, ମୁଁ ତ ଚାଉଳ ଆଣି ନାହିଁ, ରାନ୍ଧିଲ କେମିତି? ମା କହିଲେ, କିରେ, ଏମିତି କ'ଣ କହୁଛୁ? ତୁ ତ ଗୋପାଳ ହାତରେ ଚାଉଳ ଓ ସଉଦା ପଠାଇଥିଲୁ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଲୁଗାପଟା ବାଣ୍ଟିବା କଥା ମାଙ୍କୁ କହିଲା। ମା ସବୁ ଶୁଣି କହିଲେ, ସାଧୁ ସନ୍ଥ, ଦୁଃଖୀ ଓ ଗରିବମାନଙ୍କ ସେବା ହିଁ ଈଶ୍ୱରଙ୍କ ସେବା। ବୋଧହୁଏ ଭଗବାନ ଶ୍ରୀକୃଷ୍ଣ ଗୋପାଳ ନାଁରେ ଆସି ଚାଉଳ ଓ ସଉଦା ଦେଇଗଲେ। ଭଗବାନ ଶ୍ରୀକୃଷ୍ଣ ଘରକୁ ଆସିବା କଥା ଶୁଣି ସେ ଖୁସିରେ ନାଚି ଉଠିଲା ଏବଂ ସେହି ବାଳକ ବଡ଼ ହୋଇ ସନ୍ଥ କବୀର ନାଁରେ ପରିଚିତ ହେଲେ। କବୀର ଯେପରି ପିଲାବେଳେ ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ଆମେମାନେ ମଧ୍ୟ ଦୁଃଖୀ, ଗରିବ, ସାଧୁସନ୍ଥ ଏବଂ ଅସହାୟ ଲୋକମାନଙ୍କୁ ଯଥାସମ୍ଭବ ସାହାଯ୍ୟ କରିବା। ସେଇଥିପାଇଁ କୁହାଯାଇଥାଏ ନା, ମାନବ ସେବା ହିଁ ଈଶ୍ୱରଙ୍କ ସେବା।